ଆପଣ ଭିଡ଼ିଓର ଟାଇଟଲ ଦେଖିନା ଭାବୁଥିବେ ସେଇଟା ଇଣ୍ଡିଆନ୍ ଟୁରିଜିମର କ'ଣ ଆଡ୍ ବୋଧେ। ସେମିତି କିଛି ନୁହଁ, ଏହା ହେଉଛି ଘର ଘରର କଥା। ଦୁନିଆରେ ଏମିତି ବହୁତ କିଛି ଜିନିଷ ଅଛି ଯାହା ବହୁତ ଅନସର୍ଟନ ଆଉ ଅନପ୍ରେଡିକ୍ଟେବଲ, ଯେମିତିକି ଆର୍ଥକ୍ୱେକ୍ ହଉ କି ବର୍ଷା ହଉ। ସେମିତି ଆଉ ଗୋଟେ ଜିନିଷ ହେଉଛି ଅତିଥି। ସେ କେତେବେଳେ କେଉଁ ମୁହୂର୍ତ୍ତରେ କୋଉ ପରିସ୍ଥିତି ଆସିକିନା ପହଞ୍ଚନ୍ତି କେହି ଜାଣିନାହାନ୍ତି। ତେଣୁ ତାଙ୍କୁ ବୋଧେ ଭଗବାନର ଆଖ୍ୟାତ ଏଥିପାଇଁ ଦିଆଯାଇଛି। କି ଅତିଥି ଆସିଛନ୍ତି ଟିକେ ଦେଖିଏ ନା ଆସୁଛି। ନମସ୍କାର କରୁଛୁ କଣ ସବୁ ସଂସ୍କାର ଫଂସ୍କାର ବୋଲି ଗଲୁଣି କି ଗୋଳ ତଳେ ପଡିକିନା ମୁଣ୍ଡିଆ ମାର। ବୁଝିପାରୁଛି ଆପଣ ଭାବୁଥିବେ ଏସବୁ ଓଭର ଆକ୍ଟିଂ କଣ ପାଇଁ। ଏ 21st ସେଞ୍ଚୁରୀରେ ମଣିଷ ମଙ୍ଗଳ ଗ୍ରହରେ ପହଞ୍ଚିଲାଣି, ୟାଙ୍କୁ ଗୋଳ ତଳେ ମୁଣ୍ଡିଆ ଦରକାର। କଣ କରିବା, ତେଣୁ ଅତିଥି ଆସିବା ସମୟରେ କେତେକ ରୁଲ ମାନିବା ଦରକାର। ଯେମିତି ଆପଣଙ୍କୁ ବହୁତ ଇନୋସେଣ୍ଟ, ଆପଣ ବହୁତ ଓବିଡିଏଣ୍ଟ ଆଉ ବହୁତ ସଂସ୍କାରୀ, ଏସବୁ ଆକ୍ଟିଂ କରିବା ନିହାତି ଜରୁରୀ। ନମସ୍କାର, କେତେ ଦିନ ପରେ ତୁମ ଘରକୁ ଆଇଲି, ତୁମକୁ ଦେଖିନା ବହୁତ ଖୁସି ଲାଗୁଛି। କେତେ ଦିନ ପରେ ଘରକୁ ଆସିଲେ ଆପଣଙ୍କୁ ଦେଖିକିନା ଖୁସି ଲାଗେ। ତଳେ କଣ ଯାଇକି ଶୋଇଛୁ, ଅଙ୍କଲ ତ ଭିତରକୁ ପଳେଇଲାଣି। ଅଙ୍କଲଙ୍କ ଜିନିଷ ସବୁ ଧରିକିନା ଭିତରକୁ ଆସ। ହଁ ହଁ ନେଇକିନା ଯାଉଛି। ଚା ଟିକେ ପିଅନ୍ତୁ। ହଁ ପିଇବା। ଆମ ଚା ଟିକେ ସରିଯାଇଛି, କଫି ପିଇବେ? ହଁ ସରିଯାଇଛି। କଣ ପିଇବେ କୁହନ୍ତୁ? ପାଣି ପୁଅ ପାଣି ଟିକେ ଆଣିଲୁ। ୟା ପରେ ଆମ ଘର ଲୋକ ପାଣି ଆଣିବାଠୁ ଆରମ୍ଭ କରିକି ଚା କରିବା ପର୍ଯ୍ୟନ୍ତ ସବୁ କାମ ମୋ ଦ୍ୱାରା କରିବେ। ମୋ ଚାକର ଏ ଡାକର ଆସିଗଲା। ପାଣି ବୋତଲରେ ନୁହଁ, ଗ୍ଲାସରେ ଆଣେ। କଣ ବୋତଲରେ ପିଇବେ? ଗ୍ଲାସ ଧରିକିନା ପାଣି ଥା ଗୋଟେ କାମ କୋଲ୍ଡ ଡ୍ରିଙ୍କସ ଧରିକିନା ଅଛି। କଳା ବାଲା କୋଲ୍ଡ ଡ୍ରିଙ୍କସ ଅଙ୍କଲ ପିଇବେନି, ଯା ଧଳା ବାଲା ଦେଉନା ଆସିବ। ଅଙ୍କଲ ପାଇଁ ଚକଲେଟ ଧରିକିନା ଅଛି। A few moments later. ଇଗ୍ନୋର କଣ ଟିକେ ଖାଇବାକୁ ଦେ। ମିଠା ନିଅନ୍ତୁ। ମୁଁ କିଛି ଖାଇନି, ଇଚ୍ଛା ନାହିଁ। ଆକ୍ଚୁଆଲି ନନବାର ବାହାନା କରିବା ଅଛି ଗୋଟେ ଓଭର ଆକ୍ଟିଂ। ଟିକେ 50 ଟଙ୍କା କାଟିବା କଥା, କିନ୍ତୁ ଯେହେତୁ ଅତିଥି ତେଣୁ ଆଉ ଥରେ ଯାଚିଦବା। ଆଉ ଆସୁଛି ବୋଲି ଖାଲି ଖାଇଦବା କଥା। ଆଉ ନିଅ ଖା, ଖାଅ ଖା। ଖାଇଛି ପରେ ଖାଇବି। ମୋର ରୋଲ ସରିଗଲା ତାହେଲେ? ନା ସରିନି, ଏବେ ତ ଆହୁରି ଇଣ୍ଟରୋଗେସନ କାର୍ଯ୍ୟକ୍ରମଟା ବାକି ଅଛି। ପୁଅ କଣ ଭିତରକୁ ପଳେଇଲା କି? ଡାକୁ ନାହିଁ ତା ସହିତ ଟିକେ କଥାବାର୍ତ୍ତା ହବା। ଟିକେ ଆସିଲୁ, ଅଙ୍କଲ ତୋ ସହିତ କଣ କଥା ହେବେ। ହଁ ଯାଉଛି। ଏଇ ବୁଲା ଆସିଲା। ପୁଅ ତୁମର କେତେ ମାର୍କ ଆସିଲା +2 ରେ? ଆକ୍ଚୁଆଲି ତାଙ୍କର ଏମ୍ ହଉଛି ଗୋଟିଏ, ହେଲେ ବୁଲେଇ ତୁଲେଇ କୋଶ୍ଚିନ୍ଟା ପଚାରିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗେ ଆଉ, କିନ୍ତୁ ପଚାରନ୍ତି ଆଉ। ମୁଁ କାଲି 2 ବର୍ଷ ତଳେ ଆପଣଙ୍କ ପୁଅ ସହିତ ଏକ୍ଜାମ ଦେଇଥିଲି ପରା। କଥା କୁହନ୍ତୁ, ଆପଣ ଏଠିକି କଣ ପାଇଁ ଆସିଛନ୍ତି? ନମ୍ବର ଜାଣିବା ପାଇଁ ନା ବୁଲାବୁଲି କରିବା ପାଇଁ? ଯେତେବେଳେ ଆସିଲେ ଏଠି ଗୋଟିଏ କୋଶ୍ଚିନ୍, ମୋର କେତେ ନମ୍ବର ରହିଲା। ନା ଆପଣ ଜାଣିକିନା କଣଟା କରିବେ? ଆପଣ ଏଠିକି ଆସିଲେ ଆମ ବାପା ବୋଉଙ୍କ ଭିତରେ ମଣ୍ଡନ ଲଗେଇକିନା ଏଠି ଫାଇଟ୍ ହବ, ଆପଣ ବସିନା ପପକର୍ନ ଖାଇକିନା ଥିଏଟରରେ ସିନେମା ଦେଖିଲା ପରିକା ଦେଖିବେ ନା କଣ? ଆପଣ କଣ ଚାହୁଁଛନ୍ତି? ନା ମୋ ନମ୍ବର ଜାଣିକିନା ଆପଣ କଣଟା କରି ମତେ କହିଲେ। ଆଉ ଦିନେ ମଧ୍ୟ ମୋ ମାର୍କ କଥା ପଚାରିଥିବେ, ଖାଇଲା ଦେଲା ବେଳେ ନିଶା ଔଷଧ ମିଶେଇ ଦେଇଥିବେ, ଏକାଥରେ ସଫା ହେଇଯିବେ। ବୁଝିଲେ? ଏମିତି କିଛି ହେଲା କି? ନା, ଏମିତି କିଛି ଘଟିବାର ବି ନାହିଁ। ସେ ହଉଛି ଦିବା ସ୍ୱପ୍ନ। 58% ଆସିଥିଲା ଆଉ ଇଏ ମାର୍କ କମିଗଲା ଆଉ। ଆରେ ଭଲସେ ପଢାପଢି କର। ମୋ ପୁଅ ବହୁତ ଭଲ ପାଠ ପଢେ, 85% ରଖିଛି +2 ରେ। ଏବେ ମେଡିକାଲ କୋଚିଂ ନଉଛି, ଏଇ ବର୍ଷ ପାଇଯିବ। ମୋ ପୁଅଟା କେତେ ଭଲ ପାଠ ପଢେ। କୁଳାଙ୍ଗଟା ଜୀବନରେ କିଛି କରିପାରିବନି। ଭଲ ମାର୍କ ନାହିଁ, ପାଠ ପଢା ନାହିଁ, କିଛି ନାହିଁ, ବର୍ବାଦ। ଜାଣିନାହିଁ ତାଙ୍କ ପୁଅ ହଉଛି ଅଖଣ୍ଡ ମଧୁଆ। କଣ କରାଯିବ, ମୁଁ ଏଠାରେ କିଛି କହିପାରିବିନି, ଖାଲି ଚୁପ୍ ହେଇକିନା ଶୁଣିବା କଥା ଆଉ। ଏମିତି ସବୁ କିଛି ଘଟଣା ଘଟିସାରିଲା ପରେ ଶେଷରେ ଆରମ୍ଭ ହବ ଯିବା ଆକ୍ଟିଂ। ଯିବା ପାଇଁ କିଛି ନାଟକ ଆରମ୍ଭ ହବ, ଯାହା ବର୍ତ୍ତମାନ ଘଟିବା ପାଇଁ ଯାଉଛି। ମୁଁ ଯାଉଛି ଆଉ। ଶୀଘ୍ର କଣ ପଳେଇବେ? ରୁହନ୍ତୁ, ଆଉ ଟିକେ ଯାଉଛି। ଏତେ ଶୀଘ୍ର ପଳେଇବେ? ରୁହନ୍ତୁ, ଖାଇବି। ହଁ ତାହେଲେ ଆପଣଙ୍କ ବ୍ୟାଗ୍ ବି ରେଡି କରି ରଖିଛି, ସେଟା ତାକୁ ଛାଡ଼ି ଦେଇକିନା ଆସିବି। ମୋ ବାପା ଏତେ ବାଧ୍ୟ କରୁଛନ୍ତି, ଆଉ ଟିକେ ସମୟ ରହିଯିବି ଆଉ।
ମୁଁ କହିବ ବ୍ୟାକ୍ ଟୁ ନା ଯିବିନି ପରେ ଯିବି ହଁ। 3-4 ଘଣ୍ଟାର ଅଭିନୟ ପରେ ଶେଷରେ ଆସି ସେଇ ମୁହୂର୍ତ୍ତ ଯାହାକୁ ମୁଁ ବହୁତ ସମୟ ଧରି ଅପେକ୍ଷା କରିଥିଲି। ବହୁତ ସମୟ ଲାଗିଲାଣି, ଏଥର ମୁଁ ଯାଉ ଟିକେ ଶୁଣିଲୁ। ଏଇଥିରେ ବାପା ଭିଲିଆନ୍ସ ଅଛି, ମୋ ସବୁ କଟ କଟ କାହିଁକି ଦଉଛନ୍ତି ତାକୁ ପଇସା ଦେଇ ଦବା ଦରକାର ନାଇଁ ନାଇଁ, ମୁଁ ଆପଣ ଯଦି ବାଧ୍ୟ କରୁଛନ୍ତି ଦିଅନ୍ତୁ, ମୁଁ ରଖିଦଉଛି। ପିଲାଟା ହଜେଇ ବୁଝା ଦବ, ମୁଁ ରଖିଦଉଛି ଆଉ ମୁଁ ଆସୁଛି।